ମାନବିକତା ଭୁଲି ସମସ୍ତ ସୀମାକୁ ଲଙ୍ଘି ପୋଲିସର ବର୍ବର କାଣ୍ଡ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହିଳା ପୋଲିସଙ୍କର ଶ୍ରଦ୍ଧାଳୁଙ୍କ ଉପରେ ଆକ୍ରମଣ। ବାପାଙ୍କୁ ମାଡ଼ ହେଉଥିବା ଦେଖି ଝିଅ ଦୌଡ଼ି ଆସିଥିଲେ ବାପାଙ୍କୁ ବଞ୍ଚାଇବା ପାଇଁ। ଝିଅ ଆସିବା ପରେ ଝିଅକୁ ବି ମଧ୍ୟ ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଏପରି ଅଭଦ୍ରତା କାହିଁକି? ସର୍ବସମ୍ମୁଖରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁମାନଙ୍କୁ ପୋଲିସ ମ୍ୟାଡାମ ମାଡ଼ ମାରିଲେ କାହିଁକି? ନା ଖାକି ବର୍ଦ୍ଦିଟା ଦେହରେ ପଡ଼ିଗଲା ପରେ ହମସେ ବଡ଼ା କୋଇ ନାହିଁ। ଶ୍ରଦ୍ଧାଳୁମାନେ ଏମିତି କେଉଁ ଭୁଲ କରିଦେଲେ ଯେ ପୋଲିସ ମ୍ୟାଡାମଙ୍କର ରକ୍ତ ଗରମ ହୋଇଗଲା? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀଧାମ ଚକା ଆଖି ସମ୍ମୁଖରେ। ସରକାର ଯେତେ ଶପଥ ପାଠ କରାଇଲେ କ'ଣ ହେବ? ପ୍ରଶାସନିକ ପଦାଧିକାରୀମାନେ ତାକୁ ପାଳନ କରିଲେ ତ? ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।